ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଉଜ୍ଜୈନ ଆଣ୍ଡ ଆମର ଫର୍ଷ୍ଟ ଦର୍ଶନ ଥିଲା କାଲ ଭୈରବରେ। ଆଣ୍ଡ କାଲ ଭୈରବର ଯେମିତି ଆପଣମାନେ ଦେଖିଥିବେ, ଯେଉଁଟାକି ଏତେ ଧକ୍କା ମୁକ୍କି ଆଉ 6-7 ଘଣ୍ଟାର ଦର୍ଶନ ପରେ ଆମର ହାଲତ ମାନେ ଅଲଗା ପ୍ରକାର, ପୁରା ବ୍ୟାଣ୍ଡ ହିଁ ବାଜି ଯାଇଛି, ଆଉ କ'ଣ ହିଁ କହିପାରେ। ଆଣ୍ଡ ଫିର୍ ବି ଆମେ ହାର ମାନୁ, ସବୁ କିଛି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ଆମର ପ୍ଲାନ୍ ହିଁ ନଥିଲା ଉଜ୍ଜୈନର, ସବୁ କିଛି ସେ ମହାଦେବଙ୍କ ଆଶୀର୍ବାଦ। ଆଉ ଏତେ ସୁନ୍ଦର ମାସ, ଯେଉଁଟାକି ଶ୍ରାବଣ ମାସ, ପୁଣ୍ୟ ମାସରେ ଆମେ ଆସିକି ପହଞ୍ଚି ପାରିଥିଲୁ ମା ଉଜ୍ଜୈନରେ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ, ଯେଉଁଟାକି ସନ୍ଦୀପନୀ ଆଶ୍ରମ। ଦେଖିପାରୁଥିବେ, ଏଇଠି କୃଷ୍ଣ ତାଙ୍କ ଭାଇ, ତାଙ୍କ ସାଙ୍ଗମାନଙ୍କ ସହିତ ଏଇ ଆଶ୍ରମରେ ପଢ଼ିଥିଲେ। ଆଣ୍ଡ ଏଇ ଆଶ୍ରମରେ ତାଙ୍କ ଗୁରୁ ହେଉଛନ୍ତି ସନ୍ଦୀପନୀ, ସେଥିପାଇଁ ବନିଛି ଏଇଟା ସନ୍ଦୀପନୀ ଆଶ୍ରମ। ଆଣ୍ଡ ଦେଖିପାରୁଥିବେ, କୃଷ୍ଣଙ୍କୁ କେତେ ସୁନ୍ଦର ଲାଗୁଛନ୍ତି। ଆଣ୍ଡ ତାଙ୍କର ଏଇଠି ରହିଲା ଦୋଳି ଏଇଟା। And do must visit Sandipani Ashram.